ଉପମନ୍ୟୁ କଥା। ବ୍ୟାସଦେବ ପଞ୍ଚମ ବେଦ ସଦୃଶ ଶତସହସ୍ର ଶ୍ଳୋକା ବିଶିଷ୍ଟ ଇତିହାସ ଗ୍ରନ୍ଥ ରୂପରେ ପ୍ରସିଦ୍ଧ ମହାଭାରତ ମହାପୁରାଣ ରଚନା କରିଥିଲେ। ଏହାର ଆଦି ପର୍ବ ଅନ୍ତର୍ଗତ ମତ୍ସ୍ୟ ନାମକ ତୃତୀୟ ଅଧ୍ୟାୟରେ ପ୍ରଦତ୍ତ ଉପମନ୍ୟୁ କଥା ଗଦ୍ୟକାରେ ରଚିତ ହୋଇଅଛି। ଧର୍ମ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲା। ଗୁରୁ ତାଙ୍କୁ ହେ ବତ୍ସ ଉପମନ୍ୟୁ, ତୁମେ ଗୋରୁ ରଖ ବୋଲି କହି ପଠାଇଲେ। ସେ ଗୁରୁଙ୍କ କଥାରେ ଗୋରୁ ରଖିଲା। ଦିନରେ ଗୋରୁ ଚରାଇ ସନ୍ଧ୍ୟାରେ ଗୁରୁଙ୍କ ଆଶ୍ରମକୁ ଫେରି ଆସି ତାଙ୍କ ଆଗରେ ଉପସ୍ଥିତ ହୋଇ ନମସ୍କାର କରିବାକୁ ଲାଗିଲା। ଯେତେବେଳେ ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ହେବାର ଦେଖିଲେ, ସେତେବେଳେ ପଚାରିଲେ, ହେ ବତ୍ସ ଉପମନ୍ୟୁ, ତୁମେ କିପରି ଜୀବିକା ନିର୍ବାହ କରୁଛ? ବେଶ୍ ମୋଟା ତ ହୋଇଯାଉଛ। ସେ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲା, ହେ ଗୁରୁଦେବ, ଭିକ୍ଷାନ୍ନ ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଅଛି। ଏହା ଶୁଣି ଗୁରୁ ତାଙ୍କୁ କହିଲେ, ମୋତେ ନ ଜଣାଇ ଭିକ୍ଷାନ୍ନ ନ କରି ଭୋଜନ କରିବ ନାହିଁ। ସେ ଯିଏକି ଉପମନ୍ୟୁ କହିଲେ, ସେପରି ହେଉ ବୋଲି କହି ଭିକ୍ଷା କରି ଗୁରୁଙ୍କୁ ଆଣିଦେଲେ। ଉପମନ୍ୟୁ ଡେଲି ଭିକ୍ଷା ଆଣି ଗୁରୁଙ୍କୁ ଦେଲା ବା ଗୁରୁଙ୍କୁ ଜଣାଇଲା। ଗୁରୁ ବି ତାଠାରୁ ସମସ୍ତ ଭିକ୍ଷାନ୍ନ ନେଇଗଲେ। ଉପମନ୍ୟୁ ବି ସେହିପରି ହେଉ କହି ପୁନର୍ବାର ଗୋରୁ ରଖିବାକୁ ଲାଗିଲା। ଦିନେ ଗୋରୁ ଚରାଇ ସନ୍ଧ୍ୟାରେ ଗୁରୁଙ୍କ ଆଶ୍ରମକୁ ଆସି ତାଙ୍କ ଆଗରେ ଛିଡ଼ା ହୋଇ ନମସ୍କାର କରୁଥିଲା। ସେପରି ଅବସ୍ଥାରେ ତାଙ୍କୁ ହୃଷ୍ଟପୁଷ୍ଟ ଥିବା ଦେଖି ଗୁରୁ ପଚାରିଲେ, ହେ ବତ୍ସ, ତୁମର ସମସ୍ତ ଭିକ୍ଷାନ୍ନକୁ ତ ମୁଁ ନେଇଯାଉଛି, ତୁମେ ଏବେ କେମିତି ଜୀବିକା ନିର୍ବାହ କରୁଛ? ଗୁରୁ ଏପରି କହନ୍ତେ ଯେ ଉତ୍ତର ଦେଲା, ହେ ଭଗବାନ, ପ୍ରଥମ ଥର ଆଣିଥିବା ଭିକ୍ଷାନ୍ନକୁ ଆପଣଙ୍କୁ ଅର୍ପଣ କରି ଦ୍ୱିତୀୟ ଥର ଭିକ୍ଷା କରୁଛି ଏବଂ ତଦ୍ଦ୍ୱାରା ଉଦରର ପୋଷଣ କରୁଛି। ଗୁରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁ ଏକଥା ଶୁଣି ତାକୁ କହିଲେ, ଏହା ନ୍ୟାୟପୂର୍ଣ୍ଣ ଓ ଶ୍ରେଷ୍ଠ ବୃତ୍ତି ନୁହେଁ। ଭିକ୍ଷା ବୃତ୍ତିକୁ ଜୀବିକା କରି ଚଳୁଥିବା ଅନ୍ୟମାନଙ୍କର ଜୀବିକାରେ ତୁମେ ବାଧା ପ୍ରଦାନ କରୁଛ। ତେଣୁ ଲୋଭୀ ଅଟ ତମେ। ସେ ସେପରି ଆଉ ନ କରିବାକୁ କହି ଗୁରୁଙ୍କ କଥା ମାନିନେଲା ଓ ପୂର୍ବପରି ଗୋରୁ ଚରାଇବାକୁ ଲାଗିଲା। ଗୋରୁ ଚରାଇ ପୁଣି ଗୁରୁଙ୍କ ଆଶ୍ରମକୁ ଆସି ତାଙ୍କ ଆଗରେ ଠିଆ ହୋଇ ନମସ୍କାର କଲା। ଗୁରୁ ତାଙ୍କୁ ପୁଣି ସୁସ୍ଥ ସବଳ ଥିବା ଦେଖିଲେ। ହେ ପୁତ୍ର ଉପମନ୍ୟୁ, ମୁଁ ତୁମର ସମସ୍ତ ଭିକ୍ଷାନ୍ନକୁ ଗ୍ରହଣ କରୁଛି। ତୁମେ ବି ପୁଣି ଭିକ୍ଷା ମାଗୁନାହଁ, ତଥାପି ତୁମେ ମୋଟା ଅଛ କିପରି? ଏହାର କିପରି ବ୍ୟବସ୍ଥା କରୁଛ ବା ଆହାର କିପରି ତୁମେ ବ୍ୟବସ୍ଥା କରୁଛ? ଗୁରୁ ଏପରି କହନ୍ତେ ସେ ଉତ୍ତର ଦେଲା, ହେ ଗୁରୁଦେବ, ଏହି ଗାଈମାନଙ୍କ ଦୁଧରେ ଜୀବନ ବଞ୍ଚାଉଛି। ଗୁରୁ ଏହା ଶୁଣି ତାକୁ କହିଲେ, ମୁଁ ତୁମକୁ କ୍ଷୀର ପିଇବାକୁ ଆଜ୍ଞା ଦେଇନାହିଁ, ଏଣୁ ଦୁଧ ପାନ କରିବା ତୁମ ପକ୍ଷେ ଅନୁଚିତ। ସେ ଉପମନ୍ୟୁ ସେହିପରି ହେଉ ବୋଲି ପ୍ରତିଜ୍ଞା କରି ପୂର୍ବପରି ଗୋରୁ ଚରାଇ ପୁଣି ଗୁରୁଙ୍କ ଆଶ୍ରମକୁ ଯାଇ ତାଙ୍କ ଆଗରେ ଦଣ୍ଡାୟମାନ ହୋଇ ନମସ୍କାର କଲା। ତାକୁ ହୃଷ୍ଟପୁଷ୍ଟ ଥିବା ଦେଖି ଗୁରୁ ପଚାରିଲେ, ହେ ବତ୍ସ ଉପମନ୍ୟୁ, ଭିକ୍ଷାନ୍ନ ଖାଉନାହଁ, ପୁଣି ଭିକ୍ଷା ବି ମାଗୁନାହଁ, ଦୁଧ ବି ପିଉନାହଁ, ତଥାପି ବେଶ୍ ମୋଟା ଛୋଟା ଅଛ। ଏବେ କିପରି ଜୀବିକା ନିର୍ବାହ କରୁଛ? ଗୁରୁ ଏପରି କହନ୍ତେ ସେ ଉତ୍ତର ଦେଲା, ହେ ଗୁରୁଦେବ, ଏହି ବାଛୁରୀମାନେ ନିଜ ମା ଗାଈଙ୍କର ସ୍ତନପାନ କଲାବେଳେ ଯେଉଁ ଫେଣ ବାହାର କରୁଛନ୍ତି, ମୁଁ ତାକୁ ହିଁ ପିଉଛି। ଏହା ଶୁଣି ଗୁରୁ ତାଙ୍କୁ କହିଲେ, ଏହି ଗୁଣବନ୍ତ ବାଛୁରୀମାନେ ତୁମ ପ୍ରତି ଦୟାରେ ପ୍ରଚୁରତର ଫେଣ ବାହାର କରୁଛନ୍ତି। ତୁମେ ଏହି ବାଛୁରୀମାନଙ୍କର ଜୀବିକାରେ ବାଧା ଦେଉଛ, ଏଣୁ ତୁମେ ଫେଣ ବି ପିଇବା ଅନୁଚିତ। ସେ ସେହିପରି ହେଉ ବୋଲି କହି ପ୍ରତିଶ୍ରୁତି ଦେଇ ବିନା ଆହାରରେ ପୁଣି ଗୋରୁ ରଖିବାକୁ ଲାଗିଲା। ସେହିପରି ସବୁଥିରେ ବାରଣ ହୋଇଥିବା ସେ କୌଣସି ଏକ ଦିନେ ଭିକ୍ଷାନ୍ନ ନ ଖାଇ, ଦୁଧପାନ ନ କରି ଓ ଫେଣ ଗ୍ରହଣ ନ କରି
କ୍ଷୁଧାତୁର ହୋଇ ବନରେ ଅରଖ ପତ୍ରଗୁଡ଼ିକୁ ଖାଇଦେଲା। ଖାଇଥିବା ସେହି ଖରିଆ ପିତା କଡ଼ା ଟାଣ ତଥା ହଜମରେ ଜଳାପ୍ରଦ ଅରଖ ପତ୍ରଗୁଡ଼ିକ ଦ୍ୱାରା ନେତ୍ରରେ ଆଘାତ ପାଇ ଅନ୍ଧ ହୋଇଗଲା। ତାହାପରେ ସେ ଅନ୍ଧ ହୋଇ ଏଠି ସେଠି ବୁଲୁ ବୁଲୁ କୂଅରେ ପଡ଼ିଗଲା। ଏହାପରେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ ସେ ନ ଆସିବାରୁ ଗୁରୁ ଶିଷ୍ୟମାନଙ୍କୁ କହିଲେ, ମୁଁ ଉପମନ୍ୟୁକୁ ସବୁଥିରୁ ନିଷିଦ୍ଧ କରିବାରୁ ସେ ନିଶ୍ଚୟ ରୂପେ ରାଗିଯାଇଛି। ତେଣୁ ବହୁ ସମୟ ହେଲା ଯାଇଥିଲେ ବି ଆସୁନାହିଁ। ସେଥିଲାଗି ତାକୁ ଖୋଜ ବୋଲି କହି ଶିଷ୍ୟମାନଙ୍କ ସହ ବନକୁ ଯାଇ ତାକୁ ଡାକିବା ପାଇଁ ବଡ଼ ପାଟିରେ କହିଲେ, ହେ ବତ୍ସ ଉପମନ୍ୟୁ, ତୁମେ କେଉଁଠି ଅଛ, ଆସ। ସେ ଗୁରୁଙ୍କ ଡାକ ଶୁଣି ମୁଁ ଏହି କୂଅରେ ପଡ଼ିଯାଇଛି ବୋଲି ଉଚ୍ଚସ୍ୱରରେ ଉତ୍ତର ଦେଲା। ତାପରେ ଗୁରୁ ତାକୁ ପଚାରିଲେ, ହେ ବତ୍ସ, ତୁମେ କୂଅରେ କିପରି ପଡ଼ିଲ? ସେ ଗୁରୁଙ୍କୁ ଉତ୍ତର ଦେଲା, ଅରଖ ପତ୍ରଗୁଡ଼ିକୁ ଖାଇ ଅନ୍ଧ ହୋଇଗଲି, ଏଣୁ ଚାଲୁ ଚାଲୁ କୂଅରେ ପଡ଼ିଗଲି। ଗୁରୁ ତାକୁ କହିଲେ, ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କର। ସେ ଦେବ ବୈଦ୍ୟ ଦୁହେଁ ତୁମକୁ ନେତ୍ରବନ୍ତ କରିବେ। ଉପାଧ୍ୟାୟ ଏକଥା କୁହନ୍ତେ ଉପମନ୍ୟୁ ଦେବ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲା। ନେତ୍ରହୀନ ମୁଁ ଏହି ଦୁର୍ଗମ କୂଅରେ ପଡ଼ିଯାଇଥିବାରୁ ଆପଣ ଦୁହିଁଙ୍କୁ ସ୍ତୁତି କରିପାରୁନାହିଁ। ଏଣୁ ଶରଣ ବତ୍ସଳ ଆପଣ ଦୁହିଁଙ୍କଠାରେ ଶରଣ ପଶୁଛି କହି ଉପମନ୍ୟୁ ତାଙ୍କୁ ସ୍ମରଣ କଲା। ଏହିପରି ବାକ୍ୟରେ ସ୍ତୁତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସିଲେ ଓ ଉପମନ୍ୟୁଙ୍କୁ କହିଲେ, ଆମେ ଦୁହେଁ ତୁମଠାରେ ପ୍ରସନ୍ନ। ଏଇଠି ତୁମ ପାଇଁ ପିଠା, ଏହାକୁ ଖାଅ। ସେ ଦୁହେଁ ଏପରି କୁହନ୍ତି ଉପମନ୍ୟୁ କହିଲା, ହେ ଭଗବାନ, ଆପଣ ଦୁହେଁ ଠିକ୍ କଥା କହିଲେ, ତଥାପି ମୁଁ ଗୁରୁଙ୍କୁ ନ ଜଣାଇ ଏହି ପିଠାଟିକୁ ଖାଇପାରିବି ନାହିଁ। ତାପରେ ତାକୁ ଅଶ୍ୱିନୀ କୁମାର ଦୁହେଁ କହିଲେ, ହେ ବତ୍ସ, ପୂର୍ବରୁ ତୁମର ଗୁରୁ ଆମ୍ଭଙ୍କୁ ସ୍ତୁତି କରିଥିଲେ। ଆମ୍ଭେ ତାଙ୍କୁ ପିଠା ଏହିପରି ପ୍ରଦାନ କରିଥିଲୁ। ସେ ବି ନିଜ ଗୁରୁଙ୍କୁ ନ ଜଣାଇ ଖାଇ ଦେଇଥିଲେ। ତେଣୁ ତୁମେ ମଧ୍ୟ ଗୁରୁଦେବଙ୍କୁ ନ ଜଣାଇ ସେ ପିଠାଟିକୁ ଖାଇଦିଅ। ଅଶ୍ୱିନୀ କୁମାର ଦୁହେଁ ଏପରି କୁହନ୍ତି। ଉପମନ୍ୟୁ ଉତ୍ତର ଦେଲା, ଏଥିପାଇଁ ଆପଣ ଦୁହିଁଙ୍କୁ ମୁଁ ଅନୁନୟ କରୁଛି ଯେ ଗୁରୁଙ୍କୁ ନ ଜଣାଇ ଏହି ପିଠାଟିକୁ ଖାଇପାରିବି ନାହିଁ। ଏହା ଶୁଣି ଅଶ୍ୱିନୀ କୁମାର ତାକୁ କହିଲେ, ତୁମର ଏହି ଗୁରୁ ଭକ୍ତିରେ ଆମେ ପ୍ରସନ୍ନ ହେଉଛୁ। ଏଣୁ ତୁମେ ନେତ୍ରବନ୍ତ ହେବ ଓ କଲ୍ୟାଣ ବି ଲାଭ କରିବ। ଅଶ୍ୱିନୀ କୁମାର ତାଙ୍କୁ ଏପରି କୁହନ୍ତେ ଚକ୍ଷୁ ଲାଭ କରି ଉପମନ୍ୟୁ ଗୁରୁଙ୍କ ନିକଟକୁ ଗଲା ଓ ସବୁ କଥା କହିଲା। ଶେଷରେ ଗୁରୁ ବି ତା ପ୍ରତି ସନ୍ତୁଷ୍ଟ ହେଲେ ଓ ଅଶ୍ୱିନୀ କୁମାର ଦୁହେଁ ଯେପରି କହିଲେ ତୁମେ ସେହିପରି କଲ୍ୟାଣ ଲାଭ କରିବ ତଥା ସମସ୍ତ ବେଦ ଧର୍ମଶାସ୍ତ୍ର ତୁମକୁ ସୁତ ପ୍ରତିଭାତ ହେବ ବୋଲି କହିଲେ। ଏଥିରୁ ନୀତି ଶିକ୍ଷା କ'ଣ ମିଳେ ଆମେ ଜାଣିବା ଯେ ଅଚଳା ଗୁରୁ ଭକ୍ତି ବଳେ ଅସିଦ୍ଧ ସିଦ୍ଧ ମୋହି ତଳେ ଯଶସ୍ୱୀ ହୁଅଇ ସେ ଶିଷ୍ୟ ଲଭଇ କଲ୍ୟାଣ ଅଶେଷ। ଅଚଳାଚଳ ଗୁରୁ ଭକ୍ତି ବଳରେ ଅସିଦ୍ଧ ସିଦ୍ଧ ମୋହି ତଳେ ହେଲା କି ଯଶସ୍ୱୀ ହୁଅଇ ସେ ଶିଷ୍ୟ ଲଭଇବା ଲାଭ କରେ କଲ୍ୟାଣ ବହୁତ। ତେଣୁ এই ଗପଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣାଇବେ।